ଭାଇ ଶହେ କଥାରୁ ଗୋଟେ କଥା, ଯେଉଁ ଜିନିଷ ଆମକୁ ଲାଇଫରେ ରେଷ୍ଟ୍ରିକ୍ଟ କରାଏ ସେଇ ଜିନିଷ ହିଁ ଆମକୁ ଷ୍ଟ୍ରେଙ୍ଥ ଦିଏ ଆଉ ଆଗକୁ ବଢ଼ାଏ। ଷ୍ଟାର୍ଟ ହଉ ଆଜିକା ଭିଡିଓ। ଭାଇ ଟୋଟାଲ ଆଜି 15 କିଲୋମିଟର ଦୌଡ଼ିଛି, ମାନେ ପୁରା ବାହାରେ ଭିତରେ ଘର ଭିତରେ ସବୁ ମିଶାଇଲେ ଟୋଟାଲ 15 କିଲୋମିଟର ଖଣ୍ଡେ ହବ। ଟୋଟାଲ ସକାଳୁ ସକାଳେ ମିଛ କହୁଛି, ଟୋଟାଲ ଦୌଡ଼ୁନି 15 କିଲୋମିଟର। ମୁଁ ମୋ ଜୀବନରେ କେବେ ଦୌଡ଼ୁନି, ମାନେ ଲାଇଫରେ ଟୋଟାଲ, ମାନେ ପିଲାରୁ ଏବେ ପର୍ଯ୍ୟନ୍ତ ଦେଖିବ ଗୋଟେ ଥର କରି ବା ଦୁଇ ଥର କରି ବି 15 କିଲୋମିଟର ଜମା ବି ଦୌଡ଼ୁନଥିବି। ଜଷ୍ଟ ଖାଲି ମୁହଁଟା ମାନେ ଧୋଇକି ଆସିଛି, ମାନେ ଫେସ୍ ୱାଶ୍ କରିକି ଆସିଛି ସକାଳ ସକାଳ ଟାଇମ୍। ୱେଲ୍ ମାଲପୁଆଟା ଆକ୍ଚୁଆଲି କାଲି ହେଇଥିଲା, କିନ୍ତୁ ଆଜି ଦୌଡ଼ିବା କଥାରେ ଗୋଟେ ଷ୍ଟୋରିଟା ଆକ୍ଚୁଆଲି ମନେ ପଡ଼ିଲା, ସେ ଷ୍ଟୋରିଟା ସେୟାର କରିବି। ଏଇ ବୋଧେ ପ୍ରେମ ସମ୍ପର୍କର ନୂଆ ଏକ ନାମ, ଏଇ ଝୁମା ଝୁମା ଗୋଲାପି ବେଳାରେ ନା ବେଢ଼ାରେ। ପିଲାବେଳେ ଭାଇ ମୋତେ ମାନେ ଗୀତ ଗାଇବା ଭାରି ଇଣ୍ଟରେଷ୍ଟ ଲାଗୁଥିଲା, କିନ୍ତୁ ପିଲାବେଳେ ୟୁଟ୍ୟୁବ ପ୍ଲାଟଫର୍ମଟା ନଥିଲା, ନହେଲେ ୟୁଟ୍ୟୁବ ଭିଡ଼ିଓ କରି ଗୀତ ଗାଇ ଦେଇଥାନ୍ତି ଆଉ। ବହୁତ ହେଇଗଲା ଭାଇ ଏଡିଟିଂ କରିବା ଟାଇମ୍ ହେଇଗଲା। ସୋ ପିଲାମାନେ ମାଲପୁଆ ବନେଇବା ପାଇଁ ଆପଣଙ୍କୁ ଦରକାର ରାଗି, ତାପରେ ଟିକେ ଗାଜର, ତାପରେ ଟିକେ ଏଇଗୁଡ଼ା ସବୁ କିଛି ଦରକାର ନାହିଁ ମାଲପୁଆ ପାଇଁ। ଏଇଟା ଅନ୍ୟ ଜିନିଷ, ଏଇଟା ହେଉଛି କେକ୍ ତିଆରି ଚାଲିଛି ଆମର ଏଇନେ ବର୍ତ୍ତମାନ, ମାଣ୍ଡିଆ କେକ୍। ମାନେ ମାଣ୍ଡିଆ ମାନେ ଆମର ଯେଉଁ ରାଗି ଆଉ ତା ସାଙ୍ଗରେ କ୍ୟାରଟ୍ ଫ୍ୟାରଟ୍ ମିକ୍ସ ହେଇକି ମିଲ୍କ ଫିଲ୍କ ପଡ଼ିକି ଆମର ହେଉଛି ବର୍ତ୍ତମାନ ଗୋଟେ କେକ୍ ହେଲା। ବିଲକୁଲ ଭୁଲ ଭାଲ ଭାବିବୁନି, ଏଇଟା ଜମା ମାଲପୁଆ ନୁହଁ। ତ ମାଲପୁଆ ରେସିପି ଏଇନେ ଷ୍ଟାର୍ଟ ହେବ ହେଲା, ରେଡ଼ି ହେଇକି ରୁହ। ଆମର ଆକ୍ଚୁଆଲି ଫାଷ୍ଟ ପ୍ରୋଜେକ୍ଟ ଆଜି ହେଲା ଏଇଟା, ତ ଆମର କେକ୍ଟା ରେଡ଼ି ହେଉଛି ଆସି ପାଇଁ। ନା କ'ଣ ଖାଲି ଆସି ଖାଇବ, ଜମା ଖାଇବୁନି ନା କ'ଣ? କିଛି ଖାଉନି, କିଛି ଖାଉନି କ'ଣ? ମାମା ତାହେଲେ ଫିଡ଼ବ୍ୟାକ୍ କ'ଣ ତମର ମାନେ ଏଇ ଯେଉଁ କେକ୍ ପାଇଁ? ଖାଇସାରେ ଠିକ୍ ଅଛି। ଆଉ ମାଲପୁଆ, ମାଲପୁଆରେ କ'ଣ ଲାଗୁଛି, ପ୍ରୋଜେକ୍ଟ ସକ୍ସେସଫୁଲ ହେବ କି ନାହିଁ? ଫାର୍ଷ୍ଟ ଟାଇମ୍ ମୁଁ ନିଜେ କରିବି, ମୁଁ କେମିତି କହିବି ମୁଁ ଖରାପ କରୁଛି ବୋଲି? ଅଛ କଥା ନା, ମାନେ ଏକ୍ସପିରିଏନ୍ସ ଆଗରୁ କିଛି ଅଛି ନା ନାହିଁ? ବନେଇବାର ନାହିଁ ହେଲା। ସୋ ଭାଇମାନେ ଆପଣମାନେ ଜାଣିଗଲେ ଯେ ବର୍ତ୍ତମାନ ଆମର ବନେଇବାରେ ଜମା ବି ଏକ୍ସପିରିଏନ୍ସ ନାହିଁ, ମାଲପୁଆ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ମାନେ ଆକ୍ଚୁଆଲି କାଲି ପରଦିନ ଆମେ ଦେଖିଲୁ ହର ଭାଇଙ୍କ ପ୍ରୋଫାଇଲ୍ରେ ପୁଣି ସେଗୁଡ଼ା ମାଲପୁଆ ପକାଇଛନ୍ତି। ମୁଁ କହିଲି ନାଇଁ ଭାଇ ମାଲପୁଆ ଚ୍ୟାଲେଞ୍ଜ ଆକ୍ସେପ୍ଟେଡ଼, ଆଜି ଟୋଟାଲ ମାଲପୁଆ ହବ ଘରେ। ତ ସେ ହେଉଛି ପ୍ଲାନ୍। କ'ଣ ତାହେଲେ ପ୍ଲାନ୍? ଆଗ ଆଗ ଅଟା ଆଉ ମଇଦା ମିକ୍ସ କରୁଛୁ? ଅଟା ଆଉ ମଇଦା ମିକ୍ସ, ଅଳ୍ପ ମଇଦା ବାଟର ହବ ନା କ'ଣ? ତାପରେ ପାଣି ଚାବଲ ହବା ଦରକାର। ଆଚ୍ଛା ଆମର ସିରାଟା ରେଡି କରିବାନି? ଅଲରେଡି କରିଦେଇଛ? ସିରା ଭଳିଆ ଦେଖାଉଛନ୍ତି, ପାଣି ଭଳିଆ ଦେଖାଉଛ? ଏଇଟା ସିରା ପାଣି ଭଳିଆ ଲାଗୁଛି ଆଉ କ'ଣ? ବଳିଆ ଟିକେ ହେଇଥାନ୍ତା କି ପାଣି ବେଶୀ ପକେଇ ଦେଇଛ ବୋଧେ? ମଇଦା ଅଟା ଟିକେ ମିକ୍ସ ହେଇଛି, ତାପରେ ଆଧାରେ ଆମର ପଡ଼ିଲା ସେ ଯେଉଁ ମିଲ୍କ ମେଡ଼୍ଟା ସେଇଟା ପଡ଼ିଲା, ତାପରେ ମିଲ୍କରେ ହେଣ୍ଟା ହେଉଛି ଆଉ ତୋ ସେ ଯେଉଁ ଗୁଜୁରାତି ଅଳିଛ ନା କ'ଣ, ଗୁଜୁରାତି ଆଟା କ'ଣ ଥିଲା ଗୋଟେ ସୋପ୍ ମାନେ ପାନ ମଧ୍ୟରେ ଟିକେ ପଡ଼ିଛି ମାନେ ଟିକେ ଫ୍ଲେଭର୍ଟା ଟିକେ ଅଲଗା ପ୍ରକାର ଆସିବ। ସୋ ଭାଇମାନେ ଆକୁ ପୁରା ଏମିତି ଏମିତି ପୁରା ସ୍ପିଡ଼ରେ ଫେଣ୍ଟା ହେବ, ସ୍ପିଡ଼ରେ ନା ଆସ୍ତେ ଆସ୍ତେ ବଢ଼ିଆ ସେ ମାନେ ଏଇଟାକୁ ପୁରା ଏମିତି ଏମିତି କରାହବ, ଏମିତି ଏମିତି ଏମିତି। ଆରେ ଆଉ ହେଲ୍ଦି ଅନହେଲ୍ଦି କ'ଣ? ଟୋଟାଲ ଖାଇବ ମାନେ ମାଲପୁଆ, ତାହେଲେ ପୁଣି ହେଲ୍ଦି ଅନହେଲ୍ଦି ପୁଣି କ'ଣ? ମିକ୍ସ କର, ମିକ୍ସ କର, ମିକ୍ସ କର। ଆରେ ଗାଗା ଗୁଗୁ ଗା, ଦେଖ ଆଜି ଗୋଟେ ସ୍ପେଶାଲ ଜିନିଷ ହେଉଛି ଆସି। ଆରେ ଆସିକା ଗୋଟେ ସ୍ପେଶାଲ ଜିନିଷ ହେଉଛି, ଜଲ୍ଦି ଦେଖିବୁ। ଆଧରେ ମାନେ କିଲେ ଖଣ୍ଡେ ସମୟ ମାନେ ବାହାରିବ ବୋଧେ ମାଲପୁଆ ନା ନାହିଁ? ଅଳ୍ପ ବାହାରିବ, ବହୁତ ହେଇଯିବ ନା? ଟୋଟାଲ 4-5 ଦିନ ଖିଆ ହେବ ଆଉ, ଆଉ ବେଶୀ ରହିଲେ ମାନେ ଏଇ ସାଇଡ଼୍ରେ କାହାକୁ ବିକିଦେବ ଆଉ। ମାନେ ମୋତେ ଯାହା ଗୋଟେ ଜିନିଷ ଲାଗୁଛି, ଏସବୁ ଜିନିଷ ଆକ୍ଚୁଆଲି ମାନେ ଦୋକାନରୁ କିଣିକି ଖାଇଦେବ ମାନେ ଶସ୍ତାରେ ହେଇଯିବ, କିନ୍ତୁ ଘରେ ଯଦି ଏସବୁ ବନେଇବ ଆକ୍ଚୁଆଲି ସେଇ ଜିନିଷ ଭାଇ, ସେ ଯେଉଁ ଘୋଡ଼ା 6 ଟଙ୍କାକୁ ମାନେ ଦାନା 9 ଟଙ୍କା ସେଇଭଳିଆ, ଟୋଟାଲ ମିଲ୍କ ପ୍ୟାଣ୍ଟ ଫିଲ୍ ପ୍ୟାଣ୍ଟ ସବୁ ଏକ୍ସପେନ୍ସିଭ ଜିନିଷ ପକାଇକି କରିବାକୁ ପଡ଼ୁଛି। ବାହାରୁ ଭାଇ କିଣିକି ଖାଇଦେବ ମାନେ ଶସ୍ତାରେ ମିଳିଯିବ ଏମିତିରେ, ମାନେ ସେଠି ଯଦି ମୁଁ ଏମିତି ଦେଖୁଥିଲି ସେ କେକ୍ଟା ଯେଉଁ ବସିଛି, ସେ କେକ୍ରେ ବି ସିଷ୍ଟମ୍ ସାର୍, ସେ ସେଇ ସାଇଜ୍ର ଯେଉଁ କେକ୍ଟା ମାନେ ସେଟା ଯଦି ବାହାରୁ କିଣିବ ଗୋଟେ 150-160 ଟଙ୍କା ହେବ, କିନ୍ତୁ ଘରେ ଯଦି କରିବ ମିନିମମ୍ 300-400 ଟଙ୍କା ଖର୍ଚ୍ଚ ହେବ ନା କ'ଣ? ସେଠି
କ'ଣ ଡିଫରେନ୍ସ ତାହେଲେ ମାମା ମାନେ କାହିଁକି ଆମେ ଘରେ କାହିଁକି କରିବୁ ମାନେ କ'ଣ ପାଇଁ ଆମେ ବାହାରୁ କିଣିକି ଖାଇବୁ ଯାହା ବି ହେଲେ ନିଜେ ଦେଖୁଛ ତମେ କ'ଣ ପକଉଛ ସେଇଠି କ'ଣ ପକଉଛନ୍ତି କ'ଣ ଭେଜାଲ କରୁଛ ତମେ କ'ଣ ଜାଣିଛ ଆରେ ଭେଜାଲ କ'ଣ ଖାଇସାରିଲା ଅଛି ଖାଇସାରିଲା ପରେ ଆଉ ପୁଣି ଭେଜାଲ ଆଉ କ'ଣ ପୁଣି କେକ୍ଟା ତ ରହି ରେଡ଼ି ହେଇଗଲା ଏଇଠି ଆମେ କେକ୍ ରେଡ଼ି ସ୍ପଞ୍ଜି ଅଛି ରେଡ଼ି କର ତମେ ଏଥିରେ ପଢ଼ା ହେବ ପଢ଼ାଇକି ପକେଇବା ଗୋଟେ ଆଚ୍ଛା ଠିକ୍ ଅଛି ଟ୍ରାଏ କର ନା ଟିକେ ଦୂରରେ ରହିଯିବ ଡେଞ୍ଜର ଜିନିଷ ଭଳିଆ ଲାଗୁଛି ତୁ ବଡ଼ କ'ଣ କଢ଼େଇ ଇଏ ୟୁଜ୍ କରୁନୁ ଯେଉଁ ତାହେଲେ କ'ଣ ପକେଇଛ ଅଲରେଡ଼ି ନା ଟେଷ୍ଟିଂରେ ଟେଷ୍ଟିଂରେ ବେଶୀ ଗରମ ହେଇଯିବ ଓକେ ସୋ ଫାଷ୍ଟ ପିସ୍ ପଡ଼ିଲା ବର୍ତ୍ତମାନ ସେପ୍ ଆପଣମାନେ ଜମା ସେପ୍କୁ ଦେଖିକି ଆଉ ଟେନସନ୍ ନିଅନ୍ତିନି ଯାହା ବି ସେପ୍ ଆମର ଚଳିବ ମାନେ ସ୍କୋୟାର ରେକ୍ଟାଙ୍ଗୁଲାର ମାନେ ଟ୍ରାଙ୍ଗୁଲାର ଯାହା ବି ସେପ୍ ହେଲେ ଚଳିବ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ ହେଉଛି ମାଲପୁଆ ଆଟ୍ ହୋମ୍ ସୋ ଆଶା କରୁଛୁ ଯେ ଠିକ୍ଠାକ୍ ହେବ ଧୀରେ ଧୀରେ ତାକୁ ଓଲଟା ହେବ ନା କ'ଣ ମାନେ ଏଇନି ବର୍ତ୍ତମାନ ଯେଉଁ ମାଲପୁଆଟା ସେଟା ଯେଉଁ ବାହାରିବ ସେଟା ଟିକିଏ ଟାଣ ଲାଗିବ ମାନେ ଟିକିଏ କ୍ରିସ୍ପି ରହିବ ତାପରେ ତାକୁ ତୁମେ ସିରାରେ ଡିପ୍ କରିଦେବା ସେଟା ପୁରା ସଫ୍ଟ ସଫ୍ଟ ହେଇଯିବ ସୋ ମାଲପୁଆ ଆମର ଏଇଭଳିଆ ବାହାରିଲା କଲର୍ଟା ଟିକିଏ ମାନେ ଡିଫରେଣ୍ଟ କଲର୍ ଅଛି ମାନେ ଆଉ ଟିକିଏ ବୋଧେ ମେବି ଟିକିଏ ପୋଡ଼ିଲେ ବୋଧେ କଲର୍ ଟିକିଏ ଅଲଗା ପ୍ରକାର ଆସିବ ତ ବର୍ତ୍ତମାନ ମାଲପୁଆଟା ଆକ୍ଚୁଆଲି ବାହାରିଗଲା ଇଏରୁ ତାପରେ ଆଉ ଗୋଟେ ସର୍ଟ ମୁଁ ନେଇଥିଲି ଯେ ଝିଲାପିରେ ବୁଡ଼େଇଲୁ ଭାଇ ସେ ସର୍ଟଟା ରେକର୍ଡ଼ ହେଇନି ରେକର୍ଡ଼ିଂ ବଟନ୍ ହିଁ ପ୍ରେସ୍ କରିନି ଚାଲ ଠିକ୍ ଅଛି ଏଇଟା ହେଉଛି ନା ସେକେଣ୍ଡ ଆମର ମାଲପୁଆଟା ପଡ଼ିଛି ତେଲରେ ବାହାରିକି ଡାଇରେକ୍ଟ ତାହେଲେ ସେଠି ସିରାରେ ଡିପ୍ ହେବ ଏଥିରେ ଆମର ଅଛି ସିରା ତ ସିରା କରିବା ଭାଇ ବହୁତ ଇଜି କିଛି ନାହିଁ ମାନେ ଖାଲି ଚିନି ପକେଇବ ମାନେ ଧନ୍ୟ ଦୁଇ ତିନି କପ୍ ଚିନି ପକେଇଦେବ କି ଦୁଇ ତିନି ଚାମଚ ଚିନି ପକେଇଲେ ଗୋଟେ ଚାମଚ କି ଦୁଇ ଚାମଚ ପାଣି ଲାଷ୍ଟ ଟିକେ ବଏଲ୍ କରିବ ଗାଢ଼ା ସିରାଟା ହେବ ସିରାରେ ଖାଲି ମାଲପୁଆଟା ଡିପ୍ କରାବ ଦ୍ୟାଟ୍ସ ଅଲ୍ ଏଇଭଳିଆ ମାନେ ମାଲପୁଆ ସେପଟେ ଛଣା ହେବ ଏପଟେ ସିରାରେ ପଡ଼ିବ ସିରା ମାନେ ଚାଷିନି ସୋ ମାଲପୁଆ ରେଡ଼ି ହେଲା ଫାଇନାଲି ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ମାଲପୁଆ ପୁରା ରେଡ଼ି ଥଣ୍ଡା ହେଇଗଲାଣି ଭଲ ଲାଗିଲାଣି ସଫ୍ଟ ସଫ୍ଟ ଲାଗୁଛି ଖାଇକିରି ଦେଖିବା ଓହୋ ଭାଇ କଲର୍ଟା ଆସିନି କି ସେପ୍ ଆସିନି କିନ୍ତୁ ଟେଷ୍ଟଟା ପକ୍କା ପୁରା ମାଲପୁଆ ଟେଷ୍ଟ ହଁ ଆଧେ ମାନେ ସେ ଯେଉଁ ପାନ ମଧୁରୀ ତା ଟେଷ୍ଟଟା ତ ମାନେ ମାର୍କେଟ ନେଇଯାଉଛି ହମା ସିରିୟସ୍ଲି ଟ୍ରାଏ କରି ଦେଖ ମାନେ ଏତେ ବଢ଼ିଆ ମାଲପୁଆ ମୁଁ ତିଆରି କରିଛି ମାନେ ଡେଫିନେଟଲି ଭଲ ଲାଗିବ ତିଆରି କରୁଛ ନା ହଁ ଖାଅ ବହୁତ ବଢ଼ିଆ ଏକ୍ସେଲେଣ୍ଟ ହେଇଛି ନା ନାହିଁ ଆଇଡ଼ିଆ କାହାର ହଁ ଯେ କିନ୍ତୁ ଡାଇରେକ୍ସନ୍ କାହାର ହଁ ମୁଁ ଏକା କରିପାରୁନ ତ ଜମା ଗୋଳିଛି କିଏ ଭାଇ ଏକ୍ସେଲେଣ୍ଟ ମାଲପୁଆ ପ୍ରୋଜେକ୍ଟ ସକ୍ସେସଫୁଲ ଦିସ୍ ଇଜ୍ କଲ୍ଡ ମାଲପୁଆ ହ୍ୱାଟ୍ ଇଜ୍ ଇଟ୍ କଲ୍ଡ ମାଲପୁଆ ଏକ୍ଜାକ୍ଟ କେମିତି ଟେଷ୍ଟ କର ୟମି ଆଚ୍ଛା ଲାଗ ରହା ଓକେ ସୋ ଏବେ ଯେଉଁ ମାଲପୁଆଟା ପଡ଼ିଛି ସେଥର ଆକ୍ଚୁଆଲି ମାନେ ଟିକେ ଟିକେ କଲର୍ ବି ଚେଞ୍ଜ ହେଲାଣି ଟିକେ ମାନେ ଆଉ ଟିକେ ବେଶୀ ଇମ୍ପ୍ରୁଭ୍ ହେଲାଣି ଯେଉଁଟା ଦେଖିପାରିବ ଟିକେ ହାଲକା ବ୍ରାଉନିସ୍ ଆଉ ମାନେ ବ୍ଲାକିସ୍ ନା କ'ଣ ସେଇଭଳିଆ ହେଲାଣି ତ ମାନେ ୟୁ ଆର୍ ପ୍ରୋଗ୍ରେସିଭ୍ ବୁଝିଲ ଧୀରେ ଧୀରେ ତୁମେ ଶିଖିଯିବ ମିଠା ଦୋକାନଟା ଜଲ୍ଦି ଖୋଲା ହେବ କ'ଣ ସେଇଆ ପ୍ଲାନ୍ ହେଲା ତ ଫାଇନାଲି ଆମର ସବୁ ମାଲପୁଆ ରେଡ଼ି ଆପଣ ଦେଖିପାରୁଥିବେ ଏବେ ପୁରା ମାନେ ପୁରା ଏଇନେ ପ୍ରଫେସନାଲ୍ ହେଇଗଲ ବୁଝିଲ ମାମା ପ୍ରଫେସନାଲ୍ ହେଇଗଲ ପୁରା କ'ଣ କହୁଥିଲ ଦୋକାନଟା ଖୋଲିବା ତ ମିଠା ଦୋକାନଟା କେଉଁଠି କରିବା ବର୍ତ୍ତମାନ ଏଟା ଖାଇବା ଆଉ ଖାଇକି ଦେଖିବା କେମିତି ଲାଗୁଛି ଆଉ ନା କ'ଣ ମାନେ ଏଇଟା ଭାଇ ସତ କହୁଛି ପୁରା ପ୍ରଫେସନାଲ ଷ୍ଟାଇଲ ହେଇଛି ସତରେ ଭାଇ ସିରା ଗୁଡା ବୋହିଯାଉଛି ଓହୋ ହଁ ସିରିୟସ୍ଲି ପ୍ରଫେସନାଲ ପୁରା କେତେ ରେଟିଂ ରେଟିଂ ପୁରା ପୁରା 10 out of 10 ବହୁତ ବଢ଼ିଆ ହେଇଛି ଭାଇ ସିରିୟସ୍ଲି ବଢ଼ିଆ ହେଇଛି ଓହ ସଫ୍ଟ ସଫ୍ଟ ମାଲପୁଆ ଭାଇ କ'ଣ ଟେଷ୍ଟ ମା ଖାଇକି ଦେଖ ଦେଖ ଆସି ଖାଇକି ଦେଖ ଏଇଟା ମାନେ ପୁରା ମାନେ ହେଇଗଲା ମାନେ ପୁରା ପରଫେକ୍ଟ ନେକ୍ସଟ ଟାଇମ୍ ଝିଲାପି ବନେଇବା ହଁ ହେଇଟି ଗୋଟେ କଥା ଆପଣଙ୍କ ଭିଡ଼ିଓ ଚକ୍କରରେ ଆମେ ପୁରା ଦୁଇ ଜଣ ଯାକ ହାତୀ ହାତୁଣି ହେଇଯିବୁ ଟୋଟାଲ ବୁଝିଲ ମୁଁ ଭାବୁଛି ଆଉ ଟୋଟାଲ ମାନେ ଆଉ ମିଠା ଡିଶ୍ର କିଛି ତିଆରି ହେବନି କାରଣ 2-3 months ହେଇଗଲାଣି ଟୋଟାଲ ମିଠା ପିଠା ଖାଇନି ନା ହଠାତ୍ ମାନେ ମିଠାଟା ଖାଇଲେ ଭଲ ଲାଗୁନି କିନ୍ତୁ ମାନେ ମାନେ ଗୋଟେ ଗିଲ୍ଟ ଗିଲ୍ଟ ଫିଲ୍ ହେଉଛି ତ ଆଉ ଖାଇବାନି ଟୋଟାଲ ଆଉ 2 months ପର୍ଯ୍ୟନ୍ତ ବନ୍ଦ ଆଉ ଯାହା ଡିଶେସ୍ ହେବ ଏଇ ଦହିବରା ଫହିବରା ମାନେ ଆଳୁଦମ ଫାଳୁଦମ ଏଇସବୁ ଜିନିଷ କରିଦେବା ପଛେ କିନ୍ତୁ ଏ ଯେଉଁ ମିଠା ଆଉ ଜମା କରିବାନି ଭାଇ ସେ ଜିଲ୍ଲା ବି କ୍ୟାନସଲ୍ ଏ ମାଲପୁଆରେ ଓଭର କୋଟା ଓଭର